डोंगा बनाऊ देख चली से डोंगा बना देख ये डोंगा बना सब कंप्लीट लेखा देखू आप आम कौट के डा बसई देखू आईसु आम एक नानी घर के आईसु मही चला इटा हूँ कार्तिक पूर्णिमा दिन छुट्टी लेखा हो आपण मैंने देखन इटा आम बाहरी गलु डोंगा भसावार लगे आम कौटी जाऊ डोंगा भसे आपण मैंने देखने जापर आग को देखत जाणीजे मही चलार स्मार्ट स्कूल ये भी ब्लॉक आसव आपण मैंने देखिए भितर बहुत सुंदर है नेक्स्ट पीरियड देखिए चकुली गाँ आपण मैंने देख एंजय कर जापर पहुँचीगल आम कचिल गला
ଏଠି ଆମେ ପହଞ୍ଚିଗଲୁ କଚରା ଛକ ଗାଁ ଭିତରକୁ ଯିମୁ ଆପଣମାନେ ଦେଖନ୍ ଏବେ ଆସିଲୁ ଆମେ କଚଲା ଗାଁ ଭିତରକୁ ଗଲୁ ଏଇଟା ହେଉଛି ହାତୀ ନଦୀ ବ୍ରିଜ୍ ସେ ସାଇଡ଼୍ରେ ଅଛି ଚିଲକପୁର ଏ ସାଇଡ଼୍ରେ ଅଛି କରଚଲା ଜୁନାଗଡ଼ ଦେଇ ବି ଆସିଲେ ହେବ ଆପଣମାନେ ଦେଖନ୍ ଏନ୍ଜୟ କରନ୍ ଡଙ୍ଗା କେମିତି ଭସଉଛୁ ଦେଖନ୍ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ହାତୀ ନଦୀ ଡଙ୍ଗା ଭସିବା ପାଇଁ। ଦେଖନ୍ତୁ ହାତୀ ନଦୀ ବ୍ରିଜ୍, ଧୂପଖାଟି ଲଗାଇ ଦେଉଛି, ପୂଜା କରିଦେବା, ତାପରେ ଡଙ୍ଗାଟା ଭସାଇ ଦେବା। ସବୁ ସଜା ହେଇଛି ଡଙ୍ଗା ମାନଙ୍କୁ। ହଁ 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 ପଟେ ପଟେ ଯାଉ।
ଚାଲି ସେ ବନୁଛନ୍ ମନ୍ଦିର ବନୁଛନ୍ କି ଦୀପ ମାନେ ଜଲା ହେଉଛି ଡଙ୍ଗା ମନ୍ତି ବସାଇବା ପାଇଁ ଆପଣମାନେ ଦେଖି ଚାଲନ୍ ସବୁ ଡଙ୍ଗାରେ ଦୀପ ମାନେ ଜଲା ହେଉଛି ଏଇଟା ପୂଜା ସବୁ ଦୀପ ସେଟିଂ କରୁଛନ୍ତି ଡଙ୍ଗାରେ ଆଉ ସେଠି ଗୋଟେ ଆମ ଭାଇ ଜଣେ ଭେଟ ହେଇଗଲେ ଆମର ଜଣେ ସବସ୍କ୍ରାଇବର ଭିୱର ସେ ହାଇ କହୁଥିଲେ ଦେଖନ୍ତୁ ଡଙ୍ଗା ଭସାଇ ସାରିଲୁ ଦେଖ ପଜାଡ଼ ଭିଉ ଟିକେ ବ୍ରିଜ ବହୁତ ସୁନ୍ଦର ଦେଖାଯାଉଛି ଆପଣମାନେ କେମିତି ପାଳନ କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ କିଛି କ୍ଲିପ୍ ଫଟୋଟା ଉଠାଉଥିଲୁ ଦେଖ ପାଣିଟା ଶୁଖିଯାଇଥିଲା ବେଶୀ ପାଣି ତ ନଥିଲା କମ୍ ହେଇଥିଲା ଏଇଟା ପୁରା ନଦୀ ଭିତରେ ଏଇଟା ପୁରା ମଝିରେ ଥିଲୁ ଆଉ ଟିକେ ସୁଟିଂ କରିଦେଇଥିଲି ମୁଁ ପାଣି ଟିକେ କମ୍ ଅଛି ଗୋଟେ ଡଙ୍ଗାର କ୍ଲିପ୍ ନେଇଥିଲି ଦେଖନ୍ତୁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ ଗୋଟେ ନଦୀ ସେପାରିରୁ ଆସୁଛନ୍ତି ସେପାରିକୁ ଯାଇଥିଲେ ଡଙ୍ଗା ଭସେଇ ସାରି ଆମେ ମନ୍ଦିର ଯାଇଥିଲୁ ଦୁଇଟା ମନ୍ଦିର ସେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ ବୋଲି ସେଥିପାଇଁ ଏଠି ଆଡ଼୍ କରାହେଇନି ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ